ନମସ୍କାର ବନ୍ଧୁଗଣ, welcome back to Odisha Government Update. Graduate candidate ମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସୁପ୍ରିମକୋର୍ଟଙ୍କ ଏକ ଇମ୍ପୋର୍ଟାଣ୍ଟ ଡିସିଜନ ପରେ ଜବ୍ ଆସ୍ପିରାଣ୍ଟ ମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତାହେଲେ କ'ଣ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମାନେ 10th pass ଲେବୁଲ୍ ଜବ୍ ପାଇଁ ଆପ୍ଲାଏ କରିପାରିବେନି? ଆସନ୍ତୁ ଜାଣିବା ପୁରା ଡିଟେଲ୍ସ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି ଜବ୍ ପାଇଁ ସ୍ପେସିଫିକ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ତାହେଲେ ରିକ୍ରୁଟମେଣ୍ଟ ଅଥରିଟି ଓଭର କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ରେଷ୍ଟ୍ରିକ୍ଟ କରିପାରିବ। ସିମ୍ପଲ୍ ଲାଙ୍ଗୁଏଜରେ କହିଲେ, ଯଦି କୌଣସି ପୋଷ୍ଟ 10th pass candidate ମାନଙ୍କ ପାଇଁ ଡିଜାଇନ୍ କରାଯାଇଛି ଏବଂ ନୋଟିଫିକେସନରେ ହାୟର କ୍ୱାଲିଫିକେସନ୍ ଆଲାଉ ନୁହେଁ ବୋଲି ମେନସନ୍ ଅଛି, ତାହେଲେ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। କୋର୍ଟଙ୍କ ମତ ଅନୁସାରେ, ପବ୍ଲିକ ଏମ୍ପ୍ଲୟମେଣ୍ଟ କ୍ୟାଣ୍ଡିଡେଟ୍ଙ୍କ କ୍ୱାଲିଫିକେସନ୍ ଅନୁସାରେ ଆଭେଲେବୁଲ୍ ହେବ ଦରକାର। ଯଦି ସବୁ ହାୟର କ୍ୱାଲିଫାଇଡ୍ କ୍ୟାଣ୍ଡିଡେଟ୍ ଲୋୟର ଲେବୁଲ୍ ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ଆକ୍ଚୁଆଲି ଟାର୍ଗେଟ୍ କ୍ୟାଣ୍ଡିଡେଟ୍ ମାନେ ଅପରଚ୍ୟୁନିଟି ହରାଇ ପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ଏହା ମାନେ ନୁହେଁ ଯେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ମାନେ ସମସ୍ତ 10th pass job ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏହା ଇନକମ୍ପ୍ଲିଟଲି ଅଫିସିଆଲ ନୋଟିଫିକେସନ୍ ଏବଂ ରିକ୍ରୁଟମେଣ୍ଟ ରୁଲ୍ସ ଉପରେ ଡିପେଣ୍ଡ କରେ। ଯଦି ନୋଟିଫିକେସନରେ ହାୟର କ୍ୱାଲିଫିକେସନକୁ ଆଲାଉ କରାଯାଇଛି, ତାହେଲେ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ କୌଣସି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ରିଡ୍ କରନ୍ତୁ। ଏହି ଅପଡେଟ୍ ଉପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.